ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍ଙ୍କ ପତ୍ନୀ ଅମୃତା ଫଡ଼ନବିସ୍ଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ହିନ୍ଦୀ ଚଳଚ୍ଚିତ୍ର ପଦ୍ମାବତରେ ଦୀପିକା ପାଦୁକନ ଅଭିନୟ କରିଥିବା ମେଁ ଦିୱାନୀ ହୋ ଗଈ ଗୀତରେ ନିଜ ଝିଅ ଦିୱିଜାଙ୍କ ସହ ନୃତ୍ୟ ପ୍ରଦର୍ଶନ କରିଥିଲେ ଅମୃତା। ଉଭୟ ମା ଝିଅ ଏହି ଗୀତରେ ଦୀପିକାଙ୍କ ଷ୍ଟାଇଲରେ ନୃତ୍ୟ କରିଥିଲେ। ଉଭୟ ଅମୃତା ଏବଂ ଦିୱିଜା ସମାନ ଡିଜାଇନର ପୋଷାକ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍ଙ୍କ ପତ୍ନୀ ଅମୃତା ଫଡ଼ନବିସ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଏବେ ଦେଖି ନିଅନ୍ତୁ ଏହି ଭିଡ଼ିଓକୁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। Thank you.